ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହିବାକୁ ଯାଉଛି, ଯାହାକି ଆପଣଙ୍କ ହୋଲ୍ ଲାଇଫଟାକୁ ଏଇଟା ଚେଞ୍ଜ କରିପାରିବ। ଧ୍ୟାନ ଦେଇକି ଶୁଣୁଥିବେ, ଠିକ୍ ଅଛି? ତ ଷ୍ଟୋରିଟା ଏମିତିଆ କି ଜଣେ ବହୁତ ବଡ଼ ରାଜା ଥିଲେ। ତ ତାଙ୍କର ଗୋଟାଏ ବୋଲି ଝିଅ ଥିଲା। ବହୁତ ତାକୁ ଖୁସିରେ, ହସରେ, ମାନେ ତାକୁ ମାନେ ତା ଲାଇଫରେ କେବେ ଦୁଃଖ ହିଁ ଆଣି ଦେଇନଥିଲେ। ବହୁତ ତାକୁ ଖୁସିରେ ପାଳିଥିଲେ। ତ ଏମିତି କ'ଣ ହେଇଛି କି ସେ ଯେବେ 18 ବର୍ଷ ହେଲା, ତ ତାକୁ 18 ବର୍ଷ ହବା ଦିନଠୁ ସେ ରାତି ରାତି ବେଳେ ଶୁଏ, ତ ତାକୁ ପାଖ ଜଙ୍ଗଲରୁ ତାକୁ ଗୋଟେ ଆବାଜ ଶୁଣେ, ତା କାନକୁ ଶୁଭେ। ତ ଆବାଜ ଯେହେତୁ ଶୁଭେ, ସେ ଡେଲି ସକାଳୁ ତା ବାବାଙ୍କୁ କୁହେ, ମାନେ ରାଜାଙ୍କୁ କୁହେ। ରାଜା କୁହନ୍ତି, "ଛାଡ଼େ, ସେଟା କଣ ଅଛି, କୋଉ ଚଢେଇ ବୋବଉଥିବ ୟା ଫେର କୋଉ ପଶୁ ପକ୍ଷୀ କିଏ ବୋବଉଥିବ କି କଣ।" ଏମିତି ତା ମନରେ ଏଇ ଭ୍ରମ ଧାରଣା ସୃଷ୍ଟି କରନ୍ତି, ଛାଡ଼, କିଛି ନାହିଁ ସେଟା। ତ ଇଏ କିନ୍ତୁ ମାନେନି, ଛୋଟ ଛୁଆ ତ। ଭାବି କଣ ତ ଏମିତି ଟିକେ ହଉଛି, ଯାଇକି ମତେ ମତେ ଶୁଭୁଛି, ଆଉ କାହାକୁ ଶୁଭୁନି ସେଟା। ତା ମନରେ ଧୀରେ ଧୀରେ ଟେନସନ ବଢି ଚାଲେ। ଏମିତି କିଛି ଦିନ ବିତିବା ପରେ ସେ ତାକୁ ଦିନ ରାତିରେ ଶୁଭିଛି ଆଉ ଫାଇନାଲି ସେ ଡିସିସନ ନେଇଛି ଯେ ନାଇଁ, ଆଉ ଆଜି ମୁଁ ଫାଇନାଲ ଯାଇକି ଦେଖିଦେବି କଣ ହଉଛି। ନାହିଁ, ଯାହା ବି ହେଇଯାଉ, ମୁଁ ଦେଖିବି ଆଜି। ତ ସେଦିନ ସେ ଉଠିକି ଯାଇଛି। ତ ଯାଇଛି ଯୋଉ ଆଉ ଫେରିନି। ଆଉ ସକାଳୁ ଉଠିଲା ପରେ ରାଜା ଟେନସନ ଯେ ରାଜକୁମାରୀ, ଯେ ତାଙ୍କ ଝିଅ ଯିଏ, ତାଙ୍କ ରୁମରେ ନାହାନ୍ତି। ତ କଣ ଯେ ବହୁତ ଦିନ ପରେ ଖୋଜା ଚାଲିଲା, ଖୋଜା ଚାଲିଲା, ମିଳିଲାନି, ମାନେ ସେ ମିଳିଲେନି ଆଉ। ତ ଏମିତି କଣ ହେଲା କି ତ ଯେତେବେଳେ ରାଜକୁମାରୀ ମିଳିଲେନି, ତ କଣ କରିପାରିବ? ସମସ୍ତଙ୍କ ମନ ଦୁଃଖ। ଦିନେ କଣ ହେଇଛି, ସେଇ ରାଜ୍ୟର ଜଣେ ପଣ୍ଡିତ ଆଉ ଗୋଟେ ରାଜ୍ୟକୁ ଯାଇଥିଲେ କଣ ପୂଜା ପାଠ କରିବା ପାଇଁ। ତ ସେ ରିଟର୍ନ କରୁଥିଲେ ଜଙ୍ଗଲ ବାଟେ ଦେଇକି। ତାଙ୍କ ବାଟରେ ଶୋଷ କଲା। ଗୋଟେ ଛୋଟିଆ ଗୋଟେ ପୋଖରୀଟେ ଅଛି। ତ ସେ ପୋଖରୀରେ ଯାଇକି ପାଣି ପିଇଲେ, ସ୍ୱଚ୍ଛ ଜଳ ପାଣି ପିଇଲେ। ପାଣି ପିଇ ଗୋଟେ ଗଛ ତଳେ ଆରାମ ନେଲେ। ତ ସେଇ ମୋମେଣ୍ଟରେ ଗୋଟେ ଆବାଜ ଶୁଭିଲା କି, "ଆଉ ପୂଜାରୀ ମହାଶୟ, ମୁଁ ରାଜାଙ୍କ ଝିଅ କହୁଛି।" ସେ ଏମିତି ଆଶ୍ଚର୍ଯ୍ୟ କଲେ। ମତେ ମତେ ନିଦ ଆସିଲାନି କଣ, ଯାଉ ଏମିତି ଭାବିଲେ କି ଏମିତି ରାଜାଙ୍କ ଝିଅ, ଏମିତି କିଏ ମତେ କହିବ? ପୁଣି କିଛି ସମୟ ଗଲା ପରେ ପୁଣି ଆବାଜ ଶୁଭିଲା କି, "ପୂଜାରୀ ମହାଶୟ, ମୁଁ ରାଜାଙ୍କ ଝିଅ କହୁଛି।" ଏମିତି ଦି ତିନି ଥର ଆବାଜ ଶୁଭିଲା ପରେ ପୂଜାରୀ ମହାଶୟ ଏମିତି ଅନେଇଲେ। ଯେତେବେଳେ ପୋଖରୀ ପଟକୁ ଦେଖିଲେ, ସେ କହିଲେ, "ଏଇଟା ତ ପୋଖରୀ।" କହିଲା, "ହଁ, ମୁଁ ସେ ପୋଖରୀ ହେଇଯାଇଛି ବା ପାଣି ଯୋଉ ହେଇଯାଇଛି।" କହିଲେ, "ତମେ ତ ଘରୁ ଆସିଥିଲ ଜଙ୍ଗଲକୁ, ତ ପାଣି କେମିତି ହେଇଗଲ?" ଏଇଠୁ ଆପଣ ଧ୍ୟାନ ଦେଇକି ଟିକେ ଶୁଣୁଥିବେ ଯେ ଏଇଟା ହେଲା ଟୋଟାଲ ହୋଲ୍ ଷ୍ଟୋରିଟାର ଗୋଟେ ମେନ୍ ପଏଣ୍ଟଟା, ଯୋଉଟା କି ମୁଁ ଆରମ୍ଭରୁ କହି କହିକି ଆସୁଥିଲି। ତ ସେଇ ଜାଗାରେ ତା ସେଇ ରାଜାଙ୍କ ଝିଅ କହୁଛନ୍ତି ବା ସେଇ ରାଜଜେମା କହୁଛନ୍ତି, सैया ने देखा ऐसे, मैं पानी पानी हो गई।